ଗାଇସ୍, କେରକ ଅଛନ୍ତି? ଭଲ ଥିବେ ଭାବୁଛି। ତ ଫାଷ୍ଟ ତ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡ ବନାନ୍ତୁ, ଫ୍ରେଣ୍ଡ ରୁହନ୍ତୁ, ଏର ଫ୍ରେଣ୍ଡସିପ୍ କରନ୍ତୁ। ତ ଗାଇସ୍, ଫ୍ରେଣ୍ଡସିପ୍ଟା ଆଗେ ଜରୁରୀ। ଭଲ ସାଙ୍ଗ ହିଁ ଯଦି ହେଇଥିବ, ତ ଭଲ ସାଙ୍ଗ ଜୀବନରେ ନିହାତି ଦରକାର। ତ ଛାଡ଼ନ୍ତୁ ସେ କଥା। ତ ଏ ଦିନ ଅପେକ୍ଷା କରିଥିବେ, ଆସୁନଥିଲା ଭିଡ଼ିଓ, ତ ଫାଇନାଲି ଭିଡ଼ିଓ ଆସିଗଲା। ତ ଗାଇସ୍, ତ ଆଜି ଟିକେ ରବିବାର ଥିଲା, ଖିଆଖୁଇ ବି ଟିକେ ଲେଟ୍ ହେଇଗଲା। ତ ଛାଡ଼ନ୍ତୁ। ଆଉ ସଞ୍ଜ ବାଜିଗଲାଣି ଏବେ। ପୁରା ଆକାଶରେ ସୂର୍ଯ୍ୟ ଦେଖିପାରୁଥିବେ, ପୁରା ତଳକୁ ହେଇଗଲାଣି। ସୂର୍ଯ୍ୟ ଆଉ ନାହିଁ, ପୁରା ନାହିଁ ସୂର୍ଯ୍ୟ, ପୁରା ସଞ୍ଜ। ମୋବାଇଲରେ ଲାଇଟ୍ ଅଛି ବୋଲି ଟିକେ ଜଣାପଡ଼ୁଛୁ, ମାନେ ପୁରା ସଞ୍ଜ ହେଇଯାଇଛି। ତ କାଲିକା ବ୍ଲଗ୍ର କହିದ್ದೀನಿ, ସେରକ ବ୍ଲଗ୍ସଟା ପକେଇ ନାହିଁ, କିନ୍ତୁ କହିದ್ದೀನಿ କି ଟିକେ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି। ସେଇଟା ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ବହୁତ ବଡ଼ ଭୁଲଟା ଗୋଟେ ହେଇଛି। ତ ଏଇରକ ଦେଖୁଛନ୍ତି ବ୍ଲଗ୍ସ, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଟିକେ ଶୀଘ୍ର ଶୀଘ୍ର ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ତ ଫାଇନାଲି ଟିକେ ଦେଖିନେବା, ରିଭ୍ୟୁ ଗୁଡ଼ା ଦେଖିନିଅନ୍ତୁ। ମୁଁ ଦେଖିଲେ ତ ହେବନି ନା। समझ रहे हो? समझ रहे हो आप? ଆପଣ ବି ଦେଖିବା ଦରକାର। ତ ଟିକେ ଦେଖିନିଅନ୍ତୁ ଭିଉ। Ba da da da, ba da da da. What if we could plan it out? Cabo for a week. ରବିବାର ଥିଲା, ସେଥିପାଇଁ ଗୋଟେ ମିନି ବ୍ଲଗ୍ ଛାଡ଼ିଦେନି। ପ୍ରତିଦିନ ତ ଭିଡ଼ିଓ ଛାଡ଼ିବା କଥା। ଟିକେ ଯାଇଥାନ୍ତି। ଆଉ ଫ୍ଲିପକାର୍ଟ ବାଲା ଏରକ ମୋତେ ହଇରାଣ କରୁଛନ୍ତି, କିସ କହିମି। ଗୋଟେ ୱାୟାରଲେସ୍ ମାଉସ୍, ୱାୟାରଲେସ୍ ମାଉସ୍ କହୁଛୁ, ଭୁଲ ହେଇଗଲା, ୱାୟାରଲେସ୍ ଗୋଟେ ମାଇକ୍ରୋଫୋନ୍ ଅର୍ଡ଼ର କରିଥିନି, କାହିଁକିନା ଆପଣମାନେ କହୁଥିଲେ କି ଆବାଜଟା କ୍ଲିଅର୍ ଆସୁନି। ସେଥିପାଇଁ ଗୋଟେ ୱାୟାରଲେସ୍ ମାଇକ୍ରୋଫୋନ୍ ଯଦି ଅର୍ଡ଼ର କରିଥିନି, ଫାଷ୍ଟ ତ ଯେଟା ଆଇଲା ସେଟା ବି ଖରାପ ଆଇଲା। ମୁଁ କହିନି, ହଉ, ତାକୁ ରିପ୍ଲେସମେଣ୍ଟ ମାରିଦେବା। ଏତେ ଦିନ ତ ଆଉ ମାନେ ଅପେକ୍ଷା କରିହେବନି। ସେଥିପାଇଁ ମୁଁ ତାକୁ ରିପ୍ଲେସମେଣ୍ଟ ମାରିଦେନି। ଆରେ, ରିପ୍ଲେସମେଣ୍ଟ ମାରିନି, ଆଜି ଆସିବାର ଥିଲା। ସେଥିପାଇଁ ମୁଁ ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ପକେଇଥାନ୍ତି। ତ ଛାଡ଼ନ୍ତୁ, ଆଜି ଆସିବାର ଥିଲା, ସେଟା ବି ଅନବକ୍ସିଂ ଭିଡ଼ିଓ କରିଛି, ମୁଁ କିନ୍ତୁ ପକେଇବିନି। ଆଉ ଖରାପ ମାଇକ୍ରୋଫୋନ୍ଟା ପାଇଲା, ଟେଷ୍ଟ କଲାକୁ ଖରାପ ହେଲା। ଆଜି ଯେଟା ଆସିବାର ଥିଲା, ଡେଲିଭରି ବୟ ନ ଆସିକି ତାକୁ ଡିଲେ କରିଦେଇଛନ୍ତି। ଆଉ ଡିଲେ କରିଦେଇକି ଲେଖିଛନ୍ତି 9 ତାରିଖ ଆଇବ। ନା, ମୋର ଏତେ ଅର୍ଜେଣ୍ଟ ନାହିଁ। ଏଇ ଲୋକଙ୍କର କେତେ କିସ ଅର୍ଜେଣ୍ଟ, ବୁଝିବା ଦରକାର। ସେ ପୁରା ଅନଲାଇନ୍ ପ୍ରଡ଼କ୍ଟ ସେୟା। ମୁଁ କହୁନି ଖରାପ ବୋଲି ଫ୍ଲିପକାର୍ଟ। ମୁଁ ମୋ ମତରେ ଫ୍ଲିପକାର୍ଟ ଭଲ, କିନ୍ତୁ ତା ଟିକେ ଡେଲିଭରିଟା ଶୀଘ୍ର ହେଲେ ଆହୁରି ଭଲ ହୁଅନ୍ତା। ଆପଣ ମୋତେ ନିହାତି କମେଣ୍ଟରେ କହିବେ। ତ ଛାଡ଼ନ୍ତୁ। ଆଉ ଏଇର ଛୋଟ ଛୋଟ ବ୍ଲଗ୍ସ କରୁଛି, ତ ସପୋର୍ଟ କରନ୍ତୁ। ସପୋର୍ଟ ମାନେ ଗୋଟେ କଥା କହିମି, ଫାଷ୍ଟ ଦିନରୁ ଆଜିକା ପର୍ଯ୍ୟନ୍ତ ଯେତିକି ବି ମୁଁ ବ୍ଲଗ୍ସ କଲିଣି, ମୁଁ ଜାଣିଛି ଏତେ ମାନେ ବ୍ଲଗ୍ସ ଏଗୁଡ଼ାକୁ କୁହା ନ ଯାଇପାରେ, ବ୍ଲଗ୍ସ ଏଗୁଡ଼ାକୁ କୁହା ନ ଯାଇପାରେ, କିନ୍ତୁ ମୁଁ ଏତିକି କହିମି କି ଆଗରୁ ଯେରକ କରୁଥିନି, ଏବେ ତାକୁ ପୁରା ମାନେ ଟିକେ ଇମ୍ପ୍ରୁଭ୍ ହେଇଛି। ଏଇରକ ଏଇରକ ସପୋର୍ଟ କରିଚାଲନ୍ତୁ। ସତ କହିମି, ମୁଁ ବି ଗୋଟେ ବ୍ଲଗର୍ ହେଇପାରିବି। ସପୋର୍ଟ ଏଇ ଯେ କିଛି ଦିନର ଯେତିକି ସପୋର୍ଟ ମୋତେ ଇମ୍ପ୍ରୁଭ୍ କରିବାକୁ, ମାନେ ଇମ୍ପ୍ରୁଭ୍ କରେଇଛି। ଏଇ ଧରିକି କ୍ୟାମେରା ଥରୁଥିବ, ଏଇରକ ଏଇରକ ଥରୁଥିବ, କଥା କହିଯାଉଥିବ, ଅଟକି ଯାଉଥିବ, ସେଗୁଡ଼ା ମୋର ଟିକେ ଇମ୍ପ୍ରୁଭ୍ ହେଇଛି, ସତ କହିବି। ଆହୁରି ଟିକେ ଡର ଲାଗୁଛି କି ପବ୍ଲିକ୍ ଜାଗାରେ ଯାଇକି ବ୍ଲଗ୍ କରିବାକୁ। ମୁଁ 10 ଥର କହୁଛୁ କି ଛାଡ଼ୁଛୁ, ବ୍ଲଗ୍ କରିମି, କିନ୍ତୁ କରିପାରୁନି। ତ ସପୋର୍ଟ କରନ୍ତୁ ଭାଇ, ଟିକେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟା, ଯଦି ଏତେ ପର୍ଯ୍ୟନ୍ତ ବି ଦେଖୁଥିବେ, ଅତି କମ୍ ଲୋକ ଯିଏକି ଏତେ ପର୍ଯ୍ୟନ୍ତ ଦେଖୁଥିବେ, ମୁଁ ଜାଣିଛି। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଲାଇକ୍ କରିବେ। ଏଇଟା ମୋର ଖାଲି ଗୋଟେ ଆଶା। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କାହିଁକି ନା ମାନେ ଆଜିକା ଯୁଗରେ ପୁରା ଲୋକ ଖାଲି ଦେଖିବେ, ସର୍ଟସ୍ ଭିଡ଼ିଓ ଦେଖିବେ, ଭଲ ବ୍ଲଗ୍ ଦେଖିବେ। ମୁଁ କହୁଛି, ମୁଁ ବି ଦେଖେ ନା, କିନ୍ତୁ ନିହାତି ଟିକେ ଟ୍ରାଏ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ନା ଟିକେ ସପୋର୍ଟ ନିହାତି ଦେବେ। ତ ଆଜି ପାଇଁ ଏତିକି, ବାଏ।